ଆଧୁନିକ ଯୁଗରେ ପୁରାଣ ପରମ୍ପରା ଓ ସଂସ୍କୃତି ଲୋପ ପାଇବାକୁ ବସିବା ବେଳେ କିଛି କିଛି ଜାଗାରେ ଏହାର ଆଦୃତ ଏବେ ବି ରହିଛି। ପବିତ୍ର କାର୍ତ୍ତିକ ମାସରେ ପ୍ରତ୍ୟେକ ଘର ଓ ଚଉରା ମୂଳେ ରଙ୍ଗ ବେରଙ୍ଗର ମୁରୁଜରେ ଝୋଟି ଓ ଚିତା ପକାଇଥାନ୍ତି। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ମୁରୁଜରେ ବିରାଟ ଝୋଟି ଓ ଚିତା ପକାଯାଇଥିଲା। କେତେ ନିଖୁଣ ଓ ସୁନ୍ଦର ସରସ ଭାବେ ପିଲା ମୁରୁଜରେ ଆଙ୍କିଛନ୍ତି ଝୋଟି, ତାହା ଆମେ ଦେଖାଉଛୁ ଆମ ଚ୍ୟାନେଲ ଜାଗୃତି ଲାଇଭ ମିଡିଆ ମାଧ୍ୟମରେ। ଯାହା ହେଉ, ଏହି ପୁରୁଣା ସଂସ୍କୃତି ଓ ପରମ୍ପରା ବଞ୍ଚି ରହିଥାଉ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଓ କାମନା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।